ବିଦେଶରେ ଭୁଲ କାର୍ଯ୍ୟରେ ଲିପ୍ତ ରୁହନ୍ତି ଭାରତୀୟ କ୍ରିକେଟର। ମୋ ସ୍ୱାମୀ ସେସବୁରୁ ନିଜକୁ ଦୂରେଇ ରଖିଛନ୍ତି, ରିଭାବା। ଯାହା ଦର୍ଶକ ବନ୍ଧୁ, ବିଦେଶରେ ଭୁଲ କାର୍ଯ୍ୟରେ ଲିପ୍ତ ରୁହନ୍ତି ଭାରତୀୟ କ୍ରିକେଟର। କହୁ କହୁ ଏଭଳି ବିବାଦୀୟ ବୟାନ ଦେଲେ ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଦେଜାଙ୍କ ପତ୍ନୀ ରିଭାବା ଜାଦେଜା। ଭାରତୀୟ କ୍ରିକେଟକୁ ନେଇ ସେ କହିଥିବା କଥା ଏବେ ବିବାଦୀୟ ହୋଇଛି। ଜଣେ କ୍ରିକେଟରଙ୍କ ପତ୍ନୀ ହୋଇ ସେ କିଭଳି ଏମିତି ବୟାନ ଦେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି। ସେ ଦାବି କରିଛନ୍ତି ଯେ ବିଦେଶ ଗସ୍ତ ସମୟରେ ଅନେକ ଭାରତୀୟ କ୍ରିକେଟର ଭୁଲ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି। ସୋସିଆଲ ମିଡିଆରେ ରିଭାବାଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କ ସଚୋଟତାକୁ ପ୍ରଶଂସା କରୁଥିବାରୁ ଶୁଣିବାକୁ ମିଳୁଛି। ସେ କହିଛନ୍ତି ଯେ ତାଙ୍କ ସ୍ୱାମୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଶା କରିନାହାନ୍ତି ଏବଂ ସର୍ବଦା ଏକ ଶୃଙ୍ଖଳିତ ଜୀବନଯାପନ କରନ୍ତି। ତାଙ୍କର ଏଭଳି ମନ୍ତବ୍ୟ ସୋସିଆଲ ମିଡିଆରେ ଶୀଘ୍ର ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମିଶ୍ର ପ୍ରତିକ୍ରିୟା ଆସିଛି। ଏକ ଜନସଭାରେ ଜାଦେଜାଙ୍କ ଜୀବନଶୈଳୀ ବିଷୟରେ କହିବାକୁ ଯାଇ ରିବାବା କହିଥିଲେ, "ମୋ ସ୍ୱାମୀ ବିଭିନ୍ନ ସ୍ଥାନକୁ ଖେଳିବାକୁ ଯାଉଛନ୍ତି, ଦେଶ ହେଉ କି ବିଦେଶ। ସେ ଅନେକ ସ୍ଥାନର ଖେଳିବାକୁ ଯାଇକି ସେ ନିଶା କରିନାହାନ୍ତି। ସେ ଲଣ୍ଡନ, ଦୁବାଇ ଏବଂ ଅଷ୍ଟ୍ରେଲିଆରେ ଖେଳିଛନ୍ତି, କିନ୍ତୁ ସେ ସର୍ବଦା ଖରାପ ଅଭ୍ୟାସରୁ ନିଜକୁ ଦୂରେଇ ରଖେ। ଅନ୍ୟ ଖେଳାଳିମାନେ ଏପରି ଅଭ୍ୟାସରେ ଫସିଯାଆନ୍ତି, କିନ୍ତୁ ରବୀନ୍ଦ୍ର କେବେ ବି ଏପରି କରିନାହାନ୍ତି। ସେ ସର୍ବଦା ଏକ ଶୃଙ୍ଖଳିତ ଜୀବନଯାପନ କରିଆସିଛନ୍ତି।" ତାଙ୍କ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଚର୍ଚ୍ଚାର ବିଷୟ ପାଲଟିଛି। ରିବାବା ଏଭଳି ଭାରତୀୟ ଟିମ୍କୁ ନେଇ କିଭଳି କହିପାରିଲେ, ସେ ନେଇ ଅନେକ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ରବୀନ୍ଦ୍ର ଜାଦେଜାଙ୍କ ପତ୍ନୀ ରିବାବା ଜାଦେଜା, ସିଏ ଏକ ମନ୍ତବ୍ୟ ଦେଇଥିଲେ, ଏକ ବଡ଼ ବୟାନ ଦେଇଥିଲେ, ଯାହା ବର୍ତ୍ତମାନ ବଡ଼ କଣ୍ଟ୍ରୋଭର୍ସି ମାନେ ହେବାରେ ଲାଗିଛି। ସେ କହିଥିଲେ, ବିଦେଶରେ ଯେତେବେଳେ ଭାରତୀୟ ଟିମ୍ ଗସ୍ତ କରେ, ସେଠି ଭାରତର ଖେଳାଳିମାନେ ମାନେ ଅଲଗା ଭୁଲ କାର୍ଯ୍ୟରେ ଲିପ୍ତ ରୁହନ୍ତି ବୋଲି ଏମିତି କହିଛନ୍ତି ଜାଦେଜାଙ୍କ ପତ୍ନୀ। ସେ କହିଛନ୍ତି, ମୋ ସ୍ୱାମୀ ସବୁଠୁ ଭଲ, ସେ ଏମିତି କାର୍ଯ୍ୟ କେବେ କରନ୍ତି ନାହିଁ, କିନ୍ତୁ ଅନ୍ୟ ଭାରତର କିଛି ଖେଳାଳି ଅଛନ୍ତି, ଭୁଲ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଏମିତି ଟିପ୍ପଣୀ ଦେଇ ସେ ବର୍ତ୍ତମାନ ମନ୍ତବ୍ୟ ମାନେ ବିବାଦ ଛନ୍ଦି ହୋଇଛନ୍ତି। ତାଙ୍କର ଏହି ମନ୍ତବ୍ୟ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେଇଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମ ମୋ ଚ୍ୟାନେଲ୍ ସ୍ମାଇବେଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି। ଦେଖା ହେବ କାଲି ଏମିତି ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର। ଜୟ ଜଗନ୍ନାଥ।